ଶ୍ୱେତାଙ୍କ ପରିବାର ଲୋକ ଆସିଥିଲେ, ଶ୍ୱେତାଙ୍କ ବାପା ଆସିଥିଲେ ଏବଂ ସମ୍ପର୍କୀୟ ଭାଇ ଆସିଥିଲେ ଏବଂ ଚନ୍ଦ୍ରଶେଖର ଥାନାରେ ଯାହା ଅଭିଯୋଗ କରୁଥିଲେ ତା ସହିତ ଏହି ଘଟଣାରେ ସିଧାସଳଖ ଯେଉଁଭଳି ଭାବେ ସୌମ୍ୟଜିତ ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଉଛନ୍ତି ବୋଲି ଏକ ପ୍ରକାର ଅଭିଯୋଗ କରିଥିଲେ, ଯାହାଫଳରେ ସିଏ ଆତ୍ମହତ୍ୟା କରିଛନ୍ତି ବୋଲି ଏକ ପ୍ରକାର ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ମାତ୍ର ଆପଣ ଦେଖନ୍ତୁ, ଗତକାଲି ସେ ଅଭିଯୋଗ କରିବା ପରେ ଯେଉଁଟାକି ଗୋଟେ ଅଡ଼ିଓ ଭାଇରାଲ୍ ହୋଇଥିଲା ଏବଂ ଆପଣ ଯଦି ସେ ଅଡ଼ିଓର ଠିକ୍ ଭାବେ ଶୁଣିବେ, ସେ ଅଡ଼ିଓରେ ମଧ୍ୟ ଗୋଟେ ସମୟରେ ଯେତେବେଳେ ଶ୍ୱେତା କହୁଛନ୍ତି ସେ ଆତ୍ମହତ୍ୟା କରିଦେବେ ବୋଲି, ସେତେବେଳେ ସୌମ୍ୟଜିତ କହୁଛନ୍ତି ହଉ ତୁ ମରିଯା। ତେଣୁ ନିହାତି ଭାବେ କେଉଁଠି ନା କେଉଁଠି ଏଇଥିରୁ ଗୋଟେ ଏକ ପ୍ରକାର ମାନେ କହିହେଇଯିବ ଯେ ତାଙ୍କୁ ଏକ ପ୍ରକାର ସେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତ ଦେଇଛନ୍ତି। ତେବେ ଆଜି ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ 306 ଦଫା ଲାଗିଛି ତାଙ୍କ ବିରୁଦ୍ଧରେ, ତା ସହିତ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ପୋଲିସ ତାଙ୍କୁ ଖୋଜୁଛି ଏବଂ ସେ ବର୍ତ୍ତମାନ ଫେରାର ଅଛନ୍ତି ସୌମ୍ୟଜିତ। ତେବେ ଯେତେବେଳେ ଧରା ପଡ଼ିବେ ନିହାତି ଭାବେ କହିବାକୁ ଗଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପରିବାର ପକ୍ଷରୁ ଯେଉଁଭଳି ଭାବେ ଦାବି କରାଯାଇଥିଲା ଶ୍ୱେତାଙ୍କ ପରିବାର ପକ୍ଷରୁ, ବିଶେଷ କରି ତାଙ୍କୁ ଯେଉଁଭଳି ଭାବେ ଶାରୀରିକ, ଆର୍ଥିକ ଏବଂ ମାନସିକ ଭାବେ ଯନ୍ତ୍ରଣା ଦେଉଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା, ଏବଂ ଯେତେବେଳେ ଆପଣ ଦେଖିଥିବେ ଶ୍ୱେତାଙ୍କ ବାପା ମଧ୍ୟ କହୁଥିଲେ, କିଛି ସମୟ ପୂର୍ବରୁ ଯେଉଁଟା ଆପଣ ସୂଚନା ଦେଉଥିଲେ, ଯେତେବେଳେ ଉଭୟ 4 ବର୍ଷ ଧରିକି ମାନେ କହିବାକୁ ଗଲେ ରିଲେସନସିପ୍ରେ ଥିଲେ ଏବଂ ତା ସହିତ ଶ୍ୱେତା ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେ ଆପାର୍ଟମେଣ୍ଟର ଯେଉଁମାନେ ରହୁଥିଲେ ଯେଉଁମାନେ ଅନ୍ତେବାସୀ, ସେମାନେ ମଧ୍ୟ ଗୋଟେ ସମୟରେ ଏକ ପ୍ରକାର ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଶ୍ୱେତା ଏବଂ ସୌମ୍ୟଜିତ କହିବାକୁ ଗଲେ ବହୁ ସମୟରେ ସେମାନେ ତାଙ୍କୁ ମଧ୍ୟ ଏକାଠି ଦେଖିଥିବାର ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ନିହାତି ଭାବେ କହିବାକୁ ଗଲେ ଏ ଘଟଣାର ଯେଉଁଭଳି ଭାବେ ମୋଡ଼ ବର୍ତ୍ତମାନ ନେଉଛି, ସବୁଠୁ ଅପେକ୍ଷା ରହିଛି ସୌମ୍ୟଜିତ କେବେ ପୋଲିସ ହାଜତକୁ ଆସୁଛନ୍ତି ଏବଂ ପୋଲିସ ହାବୁଡ଼ରେ କେବେ ସୌମ୍ୟଜିତ ପଡ଼ିବେ। କାହିଁକିନା ଏ ଘଟଣାରେ ବର୍ତ୍ତମାନ କହିବାକୁ ଗଲେ ପରିବାର ପକ୍ଷରୁ ଯେଉଁଟାକି ଅଭିଯୋଗ କରାଯାଇଥିଲା ଯେ ସୌମ୍ୟଜିତ ହିଁ ପ୍ରବର୍ତ୍ତାଇଛନ୍ତି ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ, ଏବଂ ବର୍ତ୍ତମାନ ଆଜି କମିଶନରେଟ୍ ପୋଲିସ ପକ୍ଷରୁ 306 ଧାରା ଲାଗିଛି ସୌମ୍ୟଜିତଙ୍କ ବିରୋଧରେ। ତେଣୁ ନିହାତି ଭାବେ ବର୍ତ୍ତମାନ ସବୁଠୁ ବଡ଼ ନଜର ରହିବ କି ସୌମ୍ୟଜିତ କେବେ ଧରା ପଡ଼ୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବିଶେଷ କରି ତାଙ୍କୁ ପୋଲିସ ଜେରା କରିବା ପରେ ଏହି ଘଟଣାରେ ଅନେକ କିଛି ରହସ୍ୟ ଆସିପାରେ। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ମାନସିକ ଚାପ ତାଙ୍କ ଉପରେ ଅତ୍ୟଧିକ ପଡ଼ିଲା, କାରଣ ଆମେ ବର୍ତ୍ତମାନ ବି ଦେଖୁଛନ୍ତି ସୋସିଆଲ ମିଡ଼ିଆଠୁ ମୋବାଇଲ ଟୁ ମୋବାଇଲ ଭୁରି ବୁଲୁଛି ଯେଉଁଭଳି ଭାବେ ଶ୍ୱେତା କହିବା ତାଙ୍କର ଯେଉଁ ରିଲ୍ସ କହିବା କିମ୍ବା ଅନ୍ୟାନ୍ୟ ଭିଡ଼ିଓ ଯେଉଁଗୁଡ଼ାକି ଭାଇରାଲ ହେଉଛି। ମାତ୍ର ଜଣେ ଉଚ୍ଚ ଦରମାରେ ଜଣେ ବେତନରେ ଚାକିରି କରିଥିଲେ, ହଠାତ୍ କେଉଁ ଷ୍ଟେପ୍ ନେଲେ ଏବଂ କ'ଣ ପାଇଁ ଆତ୍ମହତ୍ୟା କଲେ, ନିହାତି ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାପରେ ପରିବାର ପକ୍ଷରୁ ବାରମ୍ବାର ହିଁ କହିବାକୁ ଗଲେ ତାଙ୍କର ଭାଇ କଥା କୁହନ୍ତୁ କିମ୍ବା ବାପାଙ୍କ କଥା କୁହନ୍ତୁ, ସମସ୍ତେ କେବଳ ହିଁ ସୌମ୍ୟଜିତଙ୍କ ନାଁ କହୁଛନ୍ତି ଏବଂ ସୌମ୍ୟଜିତ ହିଁ ତାଙ୍କୁ ଆତ୍ମହତ୍ୟା ପାଇଁ ଶ୍ୱେତାଙ୍କୁ ପ୍ରବର୍ତ୍ତାଇଛନ୍ତି ବୋଲି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ନିହାତି ଭାବେ ସେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ବର୍ତ୍ତମାନ 306 ଦଫା ଲଗାଇଛି ଏବଂ ବର୍ତ୍ତମାନ ସୌମ୍ୟଜିତଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଜୁଛି। ତେଣୁ ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ସୌମ୍ୟଜିତ ଫେରାର ଅଛନ୍ତି ଏବଂ ସେ ଧରା ପଡ଼ିଲା ପରେ ଆଉ କିଛି ଏହି ତଦନ୍ତ ଆଗକୁ ଯିବ ଏବଂ ଅନେକ କିଛି ତଥ୍ୟ ଜଣାପଡ଼ିବ।